ଠୁଙ୍କାପୁରୀ, ଆଉ ସେଇଟା ପୁଣି କଟକ ବାଲିଯାତ୍ରାର। ଠୁଙ୍କାପୁରୀ ନାଁ ଶୁଣୁ ଶୁଣୁ ଆପଣଙ୍କ ପାଟି ଓଦା ହୋଇ ଆସିବଣି, କାରଣ ଠୁଙ୍କାପୁରୀର ମଜା ଯିଏ ପାଇଛି ସିଏ ଜାଣିଛି ଠୁଙ୍କାପୁରୀର ସ୍ୱାଦ। ବାଲିଯାତ୍ରା ଯାଇଛନ୍ତି ଆଉ ଯଦି ଠୁଙ୍କାପୁରୀ ଖାଇନାହାନ୍ତି ତେବେ ଜାଣନ୍ତୁ ଆପଣଙ୍କ ବାଲିଯାତ୍ରା ଅଧା ରହିଗଲା। ବାଲିଯାତ୍ରାରେ ଠୁଙ୍କାପୁରୀର ଚାହିଦା ବେଶ ଅଧିକ, ଆଉ ବାଲିଯାତ୍ରା ବୁଲୁଥିବା ପ୍ରତ୍ୟେକ ଦର୍ଶକଙ୍କ ପ୍ରଥମ ପସନ୍ଦ ହେଉଛି ଠୁଙ୍କାପୁରୀ। ଥରେ ନଜର ପକାନ୍ତୁ ଏହାର ପ୍ରସ୍ତୁତି ଶୈଳୀ ଉପରେ। ସ୍ୱାଦ ଯେମିତି ନିଆରା, ପ୍ରସ୍ତୁତି ଶୈଳୀ ବି ସେମିତି ନିଆରା। ଦୁଇ ହାତରେ ମଇଦାକୁ ସମାନ କରି ହାତରେ ଉଠେଇ ଉଠେଇ ତିଆରି ଚାଲିଛି ଠୁଙ୍କାପୁରୀ। ଠୁଙ୍କାପୁରୀ ସାଙ୍ଗକୁ ଛେନା ତରକାରୀ ଟିକେ ମିଳିଗଲେ ସ୍ୱାଦରେ ଚାର ଚାନ୍ଦ ଲାଗିଯାଏ। ତେବେ ଏହାକୁ ନେଇ ଦୋକାନ ମାଲିକ ବିଶ୍ୱନାଥ ବାବୁ କୁହନ୍ତି, 2 ବର୍ଷ କଟକଣା ଯୋଗୁଁ ବାଲିଯାତ୍ରା ମାନ୍ଦା ପଡ଼ିଯାଇଥିଲା, ତା ସାଙ୍ଗକୁ ଠୁଙ୍କାପୁରୀର ଚାହିଦା ବି ବେଶ କମିଯାଇଥିଲା। 2 ବର୍ଷ ପରେ ପୁଣି ବାଲିଯାତ୍ରା ସାଙ୍ଗକୁ ଠୁଙ୍କାପୁରୀକୁ ଲୋକେ ବେଶ ପସନ୍ଦ କରୁଛନ୍ତି। ২০১৯ରେ ଯେତେବେଳେ ଦୋକାନ ଏଠି ହେଇଥିଲା, ଯାହା ରେଟ୍ ଥିଲା, କରୋନା 2 ବର୍ଷ ପରେ ଆମେ 2022ରେ ଲଗେଇଲୁ, ତେଣୁକରି ଜାଗାର ରେଟ୍ ବି ବଢ଼ିଗଲା, ତେଣୁ ଆମର ଠୁଙ୍କାପୁରୀ ତରକାରୀର ରେଟ୍ ବି ବଢ଼ିଲା। 80 ଟଙ୍କା ଲେଖେ ବିକୁଥିଲୁ 2019ରେ, 2022ରେ ବିକୁଛୁ ଆମେ 100 ଟଙ୍କା। ଦାମ ବଢ଼ିଥିଲେ ମଧ୍ୟ ଠୁଙ୍କାପୁରୀ ପ୍ରତି କମିନି ଲୋକଙ୍କ ଭଲ ପାଇବା। ଦର୍ଶକ ବାଲିଯାତ୍ରାରେ ବୁଲିବା ସହ ଠୁଙ୍କାପୁରୀର ଭରପୁର ମଜା ଉଠାଉଛନ୍ତି। କେଉଁଠି ଠୁଙ୍କାପୁରୀ ସହ ଛେନା ତରକାରୀ ତ କେଉଁଠି ଠୁଙ୍କାପୁରୀ ସହ କୋବି ଆଳୁ କଷା। ଗତଥର ଅପେକ୍ଷା ଏଥରର ଦାମ ବଢ଼ିଥିଲେ ମଧ୍ୟ ଠୁଙ୍କାପୁରୀର ଚାହିଦା ସେମିତି ରହିଛି। ଠୁଙ୍କାପୁରୀ ହେଉଛି ବାଲିଯାତ୍ରାର ପରିଚୟ ବୋଲି କୁହନ୍ତି କିଛି ଦର୍ଶକ। ମୁଁ ନର୍ମାଲି ସବୁ ବର୍ଷ ବାଲିଯାତ୍ରାରେ ଆସିକି ଠୁଙ୍କାପୁରୀ ଖାଏ। ଯାହା ଆପଣ କହିଲେ ବାଲିଯାତ୍ରାରେ ଠୁଙ୍କାପୁରୀ ହେଉଛି ବାଲିଯାତ୍ରାର ଗୋଟେ ମାନେ ଯାହା କହନ୍ତି ତା'ର ଗୋଟେ ମାନେ ତା'ର ପରିଚୟ ବୁଝିଲେ କି। ଆଉ ଲାଷ୍ଟ 2 ବର୍ଷ ଯେଉଁ ଆମର ବାଲିଯାତ୍ରା ନଥିଲା ଠୁଙ୍କାପୁରୀକୁ ଆମେ ବହୁତ ମିସ୍ କରିଥିଲୁ, ତେଣୁ ପଇସା ସେ ଅନୁସାରେ ଅଧିକା କିଛି ହେଇନି। କରୋନା ଯୋଗୁଁ 2 ବର୍ଷ ସବୁ ବେପାରୀଙ୍କ ବେପାର ମାନ୍ଦା ପଡ଼ିଯାଇଥିଲା, ହେଲେ ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ବେପାରୀଙ୍କ ଭିଡ଼ ଜମିଛି। ଆଗକୁ ଆହୁରି 3 ଦିନ ବାଲିଯାତ୍ରା ମେଳା ରହିଛି, ତେଣୁ ଆଗକୁ ବେପାର ଆହୁରି ବଢ଼ିବ ବୋଲି ଆଶାବାଦୀ ଅଛନ୍ତି ବେପାରୀମାନେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।